ମକାର ଖାଦ୍ୟ ଗୁଣ ଯଥେଷ୍ଟ ଭଲ, ଏପରିକି ଆମେ ଯଦି ତାକୁ ଚାଉଳ ସାଙ୍ଗରେ ତୁଳନା କରିବା ଚାଉଳ ଠାରୁ ମଧ୍ୟ ଇଏ ଯଥେଷ୍ଟ ଉତ୍କୃଷ୍ଟ। ଆମେ ଯଦି ମକାର ରାସାୟନିକ ବିଶ୍ଳେଷଣ କରିବା ବା ମକା ଦାନାର ରାସାୟନିକ ବିଶ୍ଳେଷଣ କରିବା, ଏଥିରେ ପ୍ରାୟ ଶତକଡ଼ା 80% ରହିଛି ଶ୍ୱେତସାର, 9% ରହିଛି ପୁଷ୍ଟିସାର, 4.5% ରହିଛି ସ୍ନେହସାର ଏବଂ 3.5% ରହିଛି ତନ୍ତୁ ବା ଯାହାକୁ ଆମେ ଫାଇବର ବୋଲି କହୁଛେ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଏଇଟା ଗୋଟେ ଉତ୍କୃଷ୍ଟ ଖାଦ୍ୟ ଏବଂ ଏଥିରୁ ଯେଉଁ ଦାନା ତାକୁ ବିଶେଷ କରି ଆମେ ଏଇଟାକୁ ଶିଶୁ ଖାଦ୍ୟ ହିସାବରେ ବ୍ୟବହାର କରିପାରିବା କିମ୍ବା ସ୍ଥଳ ବିଶେଷରେ ଯେଉଁମାନେ ଗର୍ଭବତୀ ମା'ମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖାଦ୍ୟ ହିସାବରେ ଦେଇପାରିବା, ଯେଉଁଟାକ ତାଙ୍କର ବିଶେଷ ଆବଶ୍ୟକତାରେ ଲାଗିବ। ଏବଂ ଏହା ବ୍ୟତୀତ ମକା ଦାନାରେ ଲୌହର ମାତ୍ରା ଯଥେଷ୍ଟ ଅଧିକା ଏବଂ ଭିଟାମିନ୍ ଏ ବା ଭିଟାମିନ୍ କ ଯାହାକୁ ଆମେ କହୁଛେ ତାହାର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକା, ଯାହାଫଳରେ ୟାକୁ ଯେଉଁ ଦୁଇଟା କଥା ମୁଁ କହୁଥିଲି, ଏକରେ ହେଲା ଶିଶୁ ଖାଦ୍ୟ, ଦୁଇରେ ହେଲା ଗର୍ଭବତୀ ମା'ମାନଙ୍କ ଖାଦ୍ୟ, ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଏହାର ଯଥେଷ୍ଟ ଉପାଦେୟତା ରହିଛି। ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ମକାରୁ କେଉଁ ପ୍ରକାରର ପୋଷଣ ମିଳିଥାଏ? ଏହାର ଉତ୍ତରଟି ହେଉଛି, ମକାରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଲୌହସାର ଓ ତନ୍ତୁ ଜାତୀୟ ପୋଷଣ ମିଳିଥାଏ। ମକା ଏଇଟା ଶସ୍ୟଜାତୀୟ, ଗୋଟେ ଶସ୍ୟଜାତୀୟ ଖାଦ୍ୟ, ଯେମିତି ଆମର ଅଛି ଚାଉଳ ହେଉଛି, ଗହମ ଅଛି, ତ ଓଡ଼ିଶାରେ ଚାଉଳ ବେଶୀ ୟୁଜ୍ କରନ୍ତି ଲୋକମାନେ, ଚାଉଳଠୁ ଏଇଟା ଅଧିକ ନ୍ୟୁଟ୍ରିସିୟସ୍, କିନ୍ତୁ ଗର୍ଭବତୀ ମହିଳାମାନେ ଏବଂ ଶିଶୁମାନଙ୍କ ପାଇଁ ଏଇଟା ଅଧିକ ଉପଯୋଗୀ ହୋଇଥାଏ, ଯେହେତୁ ଏଥିରେ ଫଲିକ୍ ଏସିଡ୍ ଅଛି ଏବଂ ଫାଇବର ଅଧିକା ଅଛି, ତ ଏଇଟା ଗର୍ଭବତୀ ମହିଳାମାନଙ୍କର କନଷ୍ଟିପେସନ୍ ଯେଉଁ ହେଉଛି କୋଷ୍ଠକାଠିନ୍ୟ ହୋଇଥାଏ ସେଇଟାକୁ ଦୂର କରିଥାଏ, ଏବଂ ଫଲିକ୍ ଏସିଡ୍ ଅଧିକ ରହିଥିବା ଯୋଗୁଁ ଏଇଟା ପିଲାର ଯେଉଁ ଗର୍ଭଠୁ ଗର୍ଭରେ ବଢ଼ିବାଠୁ ଆରମ୍ଭ କରିକି ତା'ର ପିଲାର ଶାରୀରିକ ମାନସିକ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ତାକୁ ବିକଳାଙ୍ଗତାରୁ ଦୂର କରିଥାଏ। ସେଥିପାଇଁ ସାଧାରଣତଃ କ୍ଷେତ୍ରରେ ଆମେ ଗର୍ଭବତୀ ମହିଳାମାନଙ୍କୁ ତାଙ୍କ କନସେପ୍ସନ୍ ପୂର୍ବରୁ ଏବଂ କନସେପ୍ସନ୍ର 3 ମାସ ପର୍ଯ୍ୟନ୍ତ ଆମେ ଫଲିକ୍ ଏସିଡ୍ ଏକ୍ସଟ୍ରା ସପ୍ଲିମେଣ୍ଟ କରିଥାନ୍ତି। ଯେହେତୁ ମକାରେ ଏଇ ଯେଉଁ ତତ୍ତ୍ୱଟି ଅଧିକା ଅଛି, ତ ଏଇଟା ଗର୍ଭବତୀ ମହିଳାମାନେ ଖାଇଲେ ସେମାନଙ୍କୁ ଫଲିକ୍ ଏସିଡ୍ ମିଳିପାରିଥାଏ, ସେଇଟା ପିଲା ବଢ଼ିବାରେ ସାହାଯ୍ୟ କରେ, ଏବଂ ଯେହେତୁ ଏହାର କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକା ଥାଏ ଏଇଟା ଗର୍ଭବତୀ ମହିଳାଙ୍କୁ ଅଧିକା ଶକ୍ତି ଯୋଗାଏ ଏବଂ ଆଇରନ୍ ଥିବାରୁ ଆଇରନ୍ ଡେଫିସିଏନ୍ସିରୁ ବା ଆନିମିଆ ଦୂର କରିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ମକା କିପରି ଲାଭପ୍ରଦ ହୋଇଥାଏ? ଏହାର ଉତ୍ତରଟି ହେଲା, ଗର୍ଭବତୀ ମହିଳା ମକା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗର୍ଭସ୍ଥ ଶିଶୁର ଶାରୀରିକ ଓ ମାନସିକ ବୃଦ୍ଧି ହୁଏ ଓ ରକ୍ତହୀନତା ହୋଇନଥାଏ। ଏବେ ଆସନ୍ତୁ ଜାଣିବା, ମକାରୁ ଆମେ କିପରି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରିପାରିବା। ନମସ୍କାର। କୁଆ ଯାଇଥିଲ? ମୁଁ ମକା ଭାଙ୍ଗିବା ପାଇଁ ବାଡ଼ିକି ଯାଇଥିଲି। ଚାଲନ୍ତୁ ତାନେ ଦିଦି, ଭଲ ହେଲା ଆସିଛ ଆଉ, ମକା ଦୁଇଟା ପୋଡ଼ିବା ଖାଇକି ଯିବ ଆଉ। ହଉ ତାନେ ଚାଲ। ମକା ଯୋଉ ତମେ ଆଣୁଛ କଣ କରୁଛ? ଏଇ ମକା ଆଣିକି ପୋଡ଼ିକି ଖାଉଛୁ, ଯାହା ସିଝେଇକି ଖାଉଛୁ, ଯାହା ଅଧା କିଛି ପଇସା ପାଇଁ ବଜାରରେ ନେଇକି ବିକ୍ରି କରୁଛୁ। ମୁଁ ତାହେଲେ ଭଲ ସମୟରେ ଆସିଛି ଆଉ, ଦିଅ ତାନେ ମକା ଦୁଇଟା ପୋଡ଼ ଖାଇବା ଆଉ, ବହୁତ ଦିନ ହେଲାଣି ଖାଇନି ଆଉ। ଦିଦି ଲୁଣ ଲଗେଇକି ଖାଇ ଦିଅନ୍ତୁ, କେମିତି ଟେଷ୍ଟ ଲାଗୁଛି ଦେଖନ୍ତୁ। ପାଣି ଗରମ ହେଲା ପରେ ମୁଁ ମକା ପକେଇଲି, ମକା ପକେଇ ସାରିବା ପରେ ଟିକେ ବର୍ତ୍ତମାନ ମକା ତ ସିଝିଗଲା, ଆଉ ପରିଷ୍କାର ପାତ୍ର ଅଟେ ଆଣିକି ହାତ ପରିଷ୍କାର ଧୋଇକି ତାପରେ ଏଇନା ମକା କାଢିବା ଆଉ। ଦିଦି ପୁଡ଼ା ମକାଟା ଟିକେ ଟାଣ ହୋଇଯାଏ, ଆଉ ସିଝା ମକାଟା ଟିକେ କଅଁଳିଆ ପଡ଼େ କହିକି ସିଝା ହେଇଛି ଆଉ ବୟସ୍କ ଲୋକ ପାଇଁ ଖାଇବା ପାଇଁ ଆଉ। ଆପଣ ଟିକେ ଖାଇକି ଦେଖନ୍ତୁ।
ଏ ଦେଖନ୍ତୁ ଦିଦି, ଏଇଟା ଆମ ମକା ବାଡ଼ି ଚାଷ କରିଛୁ। ଆଉ ବହୁତ ବଢ଼ିଆ ହେଇଛି ତ ମକା ବାଡ଼ି। ସେ ଦିଦିଙ୍କ ଘରକୁ ଆମେ ଯାଇଥିଲୁ ଯେ, ତାଙ୍କର ମକା ଚାଷ କରିଥିଲେ, ତାଙ୍କର ପୋଡ଼ା ମକା ଆଉ ସିଝା ମକା ଦେଲେ, ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଚାଲନ୍ତୁ ଦିଦି ଆମ ଘରକୁ ଯିବା। ସେ ତ ସିଝା ପୋଡ଼ା ମକା ଆପଣଙ୍କୁ ଦେଲେ, ମୁଁ ମକାର ବିଭିନ୍ନ ପ୍ରକାର ଆଇଟମ୍ କରିକି ଆପଣଙ୍କୁ ଦେବି। ମକାରୁ ଆମେ ଖଇ ବାହାର କରିଛୁ। ଖଇ ପ୍ରସ୍ତୁତି ହେଇଗଲା, ଏହାକୁ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେବା। ଦିଦି ଆପଣଙ୍କୁ ଯେଉଁ କହୁଥିଲି ଛତୁଆ କରିବା କଥା, କ'ଣ କ'ଣ ଦରକାର? ଦୁଇ ଭାଗ ମକା ଦରକାର, ଗୋଟେ ଭାଗ ଚିଲା ବାଦାମ ଦରକାର, ଗୋଟେ ଭାଗ ସୋଲା ଦରକାର। ଆମେ ଯେଉଁ ବାଦାମ ଆଉ ମକା ବାଦାମ ସୋଲା ନେଲେ, ଭାଜିଦେଲେ ବହୁତ ଟେଷ୍ଟ ବଢ଼ିଆ, ଆଉ କଞ୍ଚା ଥିଲେ ଟେଷ୍ଟ ଭଲ ଲାଗିବନି। ଏବେ ଆମେ ସବୁ ଜିନିଷ ଭଜା ସରିଲା, ଆଉ ଏବେ ନା ଗ୍ରାଇଣ୍ଡର୍ରେ ଆମେ ଆକୁ ପେଷିଦେବା। ଯାହାର ଗ୍ରାଇଣ୍ଡର୍ ନଥିବ, ହେମଦସ୍ତାରେ ବା ଶିଳରେ ଚୁରି ଦେଇପାରିବ। ଏବେ ତ ହେଇଗଲା, ଆମେ ତାଙ୍କୁ ଓହ୍ଲେଇକିରି ଏବେ ସେ ଖତଡ଼ା ଅଂଶ ଯେଉଁ ବାହାର କରିଦେବା। ଏ ଯେଉଁ ଖତଡ଼ା ଅଂଶ ବାହାରିଲା, ଏହାକୁ ଆମେ କୁଣ୍ଡା ସହିତ ଗାଈ ବଳଦ ଗୋରୁ ଗାଈଙ୍କି ଦେଇପାରିବା। ଏ ବଟଟାକୁ ମଧ୍ୟ ଆମେ ଚଲାରେ ଚଲେଇଦେବା। ବର୍ତ୍ତମାନ ଆମେ ଏଇ ତିନି ଭାଗ ଯାକ ମିଶେଇଦେବା। ଆଚ୍ଛା, ଏବେ ତ ଆମର ଛତୁଆ ପ୍ରସ୍ତୁତି ହେଇଗଲା, ଆଉ ଭଲ ଭାବରେ ସଫା ଯାହାକୁ ସଫା କରିକି ଖରାରେ ଶୁଖେଇକି ଆମେ ଛତୁଆକୁ ରଖିପାରିବା। ଦିଦି ଏବେ ଆପଣ ଏଇନା ଖାଇକି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି, ଆଉ ଆପଣ ଏତେ କମ୍ ସମୟରେ ଆଉ ଘରୋଇ ଜିନିଷରେ କରିପାରିଲେ। ବର୍ତ୍ତମାନ ଆମର ପକୋଡ଼ା ଯେଉଁ ତିଆରି ହେବା ପାଇଁ ଦରକାର, କଞ୍ଚା ମକା ଦରକାର, ବେସନ ଦରକାର, ତେଲ ଦରକାର, ପିଆଜ ଦରକାର, ଲୁଣ ଦରକାର, ଆଉ ଭେର୍ସିଙ୍ଗା ପତ୍ର ଦରକାର। ପ୍ରଥମେ ଆମେ ମକାଟେ ଆଣିବା। ମକାଟେ ଆଣିଲେ ଏଇଟା ଦେଖୁଛନ୍ତି ତ ଆପଣ, କଷି ନେଇକି ପାକିଲା ନାହିଁ। ଆଚ୍ଛା, ତାକୁ ଛଡ଼େଇଦେବା। ଛଡ଼େଇଦେଇ ସାରିଲା ପରେ ଯଦି ଆପଣଙ୍କର ଗ୍ରାଇଣ୍ଡର ଥିବ ଗ୍ରାଇଣ୍ଡରରେ ପେଷିଦେବେ, ନଚେତ ଯଦି ଗ୍ରାଇଣ୍ଡର ନଥିବ ଶିଳରେ ତାକୁ ବାଟିଦେବେ। ବର୍ତ୍ତମାନ ଆମେ ମକାର ପରିମାଣ ଦେଖି ବେସନ ପକାଉଛୁ। ଯେକୌଣସି କାମ କରିବା ପୂର୍ବରୁ ଆମେ ସାବୁନରେ ହାତ ଧୋଇବା ନିହାତି ଦରକାର। ଦାଦା ମକା ପକୋଡ଼ା ଖାଉଛ ଯେ କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। କଞ୍ଚା ମକାରେ ମୁଁ ହାଲୁଆ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। କଡ଼େଇ ଗରମ ହେଇସାରିଲା ପରେ ଆମେ 2 ଚାମଚ ଘିଅ ପକେଇବା। 500 ଗ୍ରାମ ବଟା ମକାକୁ ବର୍ତ୍ତମାନ ଦେଖ ମୁଁ ଛାଡ଼ୁଛି। ଭାଜି ହେଇ ସାରିଲା ପରେ କିଛି ଅଳ୍ପ ଟିକେ ପାଣି ଦେବା। ସ୍ୱାଦ ଅନୁସାରେ ଚିନି ପକେଇବା।
ବର୍ତ୍ତମାନ ହେଇଗଲା, ଏହା ଉପରେ ମୁଁ କିଛି କାଜୁ ପକାଉଛି। ବର୍ତ୍ତମାନ ଏଇନା ମୁଁ କିସମିସ ପକାଉଛି। ପ୍ରସ୍ତୁତ ହେଇଗଲା, ଏଇନା ଆମେ ଖାଇବା। କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି। ଆମେ କମ୍ ସମୟରେ କମ୍ ଜିନିଷରେ ଆମେ ବହୁତ ଟେଷ୍ଟି ଖାଦ୍ୟ ପାଇପାରୁଛନ୍ତି। ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ମକାରୁ ଆମେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତି କରିପାରିବା? ଏହାର ଉତ୍ତରଟି ହେଲା, ମକା ସିଝା, ମକା ପୋଡ଼ା, ମକା ଖଇ, ଛତୁଆ, ପକୋଡ଼ା, ହାଲୁଆ ଇତ୍ୟାଦି ମକାରୁ ଖାଦ୍ୟ ପ୍ରସ୍ତୁତି କରିପାରିବା। ଦିଦି, ଆପଣ ତ ମକାରେ ତିଆରି କରି ବହୁତ ପ୍ରକାର ଖାଦ୍ୟ ଆମକୁ ଦେଖେଇଲେ ଏବଂ ଖାଇବାକୁ ଦେଲେ, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଭାରତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ଦିଦି। ନମସ୍କାର।